ଆଜି ଘରକୁ ଆସିଥିଲା କଦଳୀ ମଞ୍ଜା। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଅନିତାସ୍ ଓଡ଼ିଆ ରୋଷେଇକୁ। ଆଜି ବନେଇବା କଦଳୀ ମଞ୍ଜା ତରକାରୀ। ତ ମମି ଲାଗି ପଡ଼ିଥିଲେ ମଞ୍ଜାକୁ ଛୋଟ ଛୋଟ କରି କାଟିବା ପାଇଁ। ମଞ୍ଜାକୁ ଭଲ ଭାବରେ ଧୋଇ ତାକୁ ପ୍ରେସରରେ ସିଝାଇବା ପାଇଁ ଛାଡ଼ିଦେବା ଆଉ ସେଥିରେ ହଳଦୀ ଓ ଲୁଣ ବି ଟିକେ ପକାଇଦେବା। ତାପରେ ମମି କାଟିଥିଲେ ଲଙ୍କା, ପିଆଜ ଓ ରସୁଣ। ତାପରେ କଡ଼େଇ ଗରମ ହେଲା ପରେ ତେଲ ଆଡ଼୍ କରାଯାଇଥିଲା। ତାପରେ ପକାଇଥିଲେ ସୋରିଷ। କଟାଯାଇଥିବା ଲଙ୍କା, ପିଆଜ, ରସୁଣକୁ ଏଥିରେ ଆଡ଼୍ କରାଗଲା। ସେଥିରେ ମୁଗ ଡାଲି ଆଡ଼୍ କରାଯାଇଥିଲା। ତାପରେ କିଛି ପାଣି ଦିଆଯାଇଥିଲା। ତାପରେ ସିଝା ହୋଇଥିବା ମଞ୍ଜାକୁ ପକାଗଲା। କିଛି ସମୟ ପରେ କଦଳୀ ମଞ୍ଜା ତରକାରୀ ରେଡ଼ି ହେଇଯାଇଥିଲା। ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।